हाय हेलो नमस्कार जय जगन्नाथ गाना प्रभु आमर स्किल इंडिया इन्स्टिट्यूट गुरु दिवस पालन करागला पालन करागला चलतु देखा टीचर डे आमर सारे आंकुंट चित्र देखु मोर ब्यूटीफुल देखु पिक्चर अंका जेजो का फोटो उठा रहा यह हमारा साइड स्टेशन वो सार का टेबल है वो दीपक भाई है वो लड़की है वो चित्र चला रहा है गुरु दिवस उपलक्षे चलती चित्र चलती सीटी उग्रतारा देखु चलती छुआ पूरा जोरदार लगी पूरा उल्टे पके आमर चाचा जी फोटो या चाचा जी तू ब्लॉग कर ब्लॉग हो देखु आमर छुआ सब बस नना आइले नना नना आगू आस सब पड़े आइले मत भोक होता गोटाए दीपक भाई नागा भाई नमस्कार ये मेन है मारे पके समस्ते कहीं एकत्रित अच्छा समस्ते जानी फिर भी मुझे कहूँ समय अच्छे ना समय अल्प समय आज हूँ डॉक्टर राधाकविंकर आज 32तम जन्मदिन सरी जन्मदिन आम पालन कर उद्देश्य पालन कर जेहेतु से जीवन पिला उत्सर्गित करते से जीवन को मन रखिए आम टीचर्स डे हिसाब से पालन टीचर्स डे मीन्स कौन ना आम मैंने जो आगुरी जो पुरातन काल में जो शिक्षक और छात्र मध्य जो बंडिंग था जो गोटे भर जो गोटे गुरु और शिष्यर चाह था सहीटा को लेकिन आम आज पर्यटन पालन कर कौन ना गुरु कौन आमको उपदेश दिखती आम केत दूर आम जीवन में लगाते तारी ही से मन पकापी आज आम ये पालन कर जो आम पाने गाँव समस्ते सार कथा मानुंट आशा कर समस्त अल्प दिन आम जो प्रथम बैच पिला अल्प दिन अतिथि आम पाखे अल्प दिन नेक्स्ट जो कंपनी का
ହିସାବରେ ହେବ ସେଇ ହିସାବରେ ସକ୍ସେସ୍ ହେବ। ଲାଇଫରେ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଡିସିପ୍ଲିନ୍ ହେବ, ଶାନ୍ତିରେ ଯେତେ କାମ ଶିଖିବ ତୁମକୁ ସେତେ ଅପରଚୁନିଟି ଯେତେବେଳେ କାମ ଶିଖିବ ମାର୍କେଟରେ ହୀରାଟା ଯେତେବେଳେ ଆମ ମାଇଣ୍ଡ ସେଟା ଖୋଳିରୁ ବାହାରେ ସେ ରକ୍ ହେଇଯିବ, ତାକୁ ଯେତେ ଯେତେ ମଜା ଦିଅନ୍ତି ସେତେ ଚଞ୍ଚିବ। ସେଭଳିଆ ତୁମେ ଯେତେ କାମ ଶିଖିବ ସେତେ ଭଲ ଅପରଚୁନିଟି ପାଇବ। ଅପରଚୁନିଟି ସବୁବେଳେ ଲାଇଫରେ ଆସେ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ସମୟ ଯେ ତୁମେ ଏଠି ସମୟ ଦେଇଛ ଗୋଟେ ଲାଇଫର ପାର୍ଟ। ଏଇଟା କିଏ କୋଉଠି ଡିପ୍ଲୋମା କରିଛି, କିଏ ଡିଗ୍ରୀ କରିଛି, କିଏ ମ୍ୟାଟ୍ରିକ୍ କରିଛି, କିଏ ପ୍ଲସ୍ ଟୁ କରିଛି, କିନ୍ତୁ ସମସ୍ତେ ଆସି ଦେଖ ଆମେ ଗୋଟେ ଜାଗାରେ ପାଠ ପଢ଼ୁଛୁ ବା ହୋଟେଲ ମ୍ୟାନେଜମେଣ୍ଟ। ପାଠଟା ସବୁବେଳେ ପଢ଼ିବ, ତମର ଜ୍ଞାନ ପାଇବ। କାମରେ କେତେବେଳେ ଆସେ କେହି କହିବ, କେତେବେଳେ କୋଉ ପାଠଟା କାମରେ କେତେବେଳେ ଆସେ ଲାଇଫରେ ସେଇଟା କ'ଣ ଜିନିଷଟା ତମେ ବୋଲେ କେତେ କାମ ଶିଖିଛ। ଯେତେ କାମ ଶିଖିବ ସେ ଅନୁସାରେ ତମ ଲାଇଫରେ ସେତେ ଇମ୍ପ୍ଲିମେଣ୍ଟେସନ୍। ଯାହା ହଉ ସମସ୍ତେ ଆଜି ଏକତ୍ରିତ ହେଇଛ, ମୋତେ ଭାରି ଖୁସି ଲାଗୁଛି ପିଲାମାନେ ଏକତ୍ରିତ ହେଇଛ। ଆଜି ଗୁରୁ ଗୋଷ୍ଠୀକୁ ମନେ ରଖୁଛ, ପାଳନ ମଧ୍ୟ କରୁଛ। ଛୋଟ ମୋଟ ଭୁଲ ତମେ ଯାହା ଯେମିତି ଅଛି ତାକୁ ସୁଧାରିବ। ମୋ ତରଫରୁ ଆଡଭାଇସ୍ ସମସ୍ତେ କିନ୍ତୁ ଭଲ ବାଟରେ ଯାଅ, ଭଲ ପାଠ ପଢ଼, ଭଲ ବାଟରେ ଯାଅ, ପାଳନ କହିବ ଆଟଲିଷ୍ଟ ଯେ ଯାଇକି 5 ଜଣ 10 ଜଣ ପାଖରେ କହିବ ଯେ ହଁ ଆମେ ଯାଇକି ନୂଆ ପାଠ ପଢ଼ିଲୁ, ନୂଆ ଜାଗାରେ ଚାକିରି କଲୁ, ନୂଆ ଏକ୍ସପିରିଏନ୍ସ ହେବ। ସବୁବେଳେ ଲାଇଫରେ ଏକ୍ସପିରିଏନ୍ସ ହେବ, ପଇସାଟା ମାଇନେ ରଖେନି, ଏକ୍ସପିରିଏନ୍ସଟା ସବୁଠୁ ବଡ଼ ଲାଗେ। ଯେତେବେଳେ ଏକ୍ସପିରିଏନ୍ସ ତମ ପାଖରେ ଅଧିକ ହେଇଯିବ ସେତେବେଳେ ପଇସା ଆଉ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ମାର୍କେଟରେ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଉ କିଏ କହିବେ ତ? Respected sir and ମୋର ଆଦରର ଭାଇମାନେ, ସମସ୍ତଙ୍କୁ ଜାଣିଛୁ। ତ ଆଜି ହେଉଛି ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ଟିଚର୍ସ ଡେ ସେଲିବ୍ରେସନ୍ କରୁଛନ୍ତି। ଆକ୍ଚୁଆଲି ସିଏ ଷ୍ଟୁଡେଣ୍ଟମାନେ ବହୁତ ଭଲ ପାଉଥିଲେ, ତ ତାଙ୍କର ବର୍ଥଡେଟାକୁ ସେ କହିଲେ କି ଟିଚର୍ସ ଡେ ହିସାବରେ ସେଲିବ୍ରେସନ୍ କରିବାକୁ। ତ ଫାର୍ଷ୍ଟ କଥା ହେଲା ଏଜୁକେସନ୍ ଇଜ୍ ଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ହେଲା, ଏଟା ମାନେ ଇଟ୍ ଷ୍ଟାର୍ଟସ୍ ଫ୍ରମ୍ ମଦରହୁଡ୍, ମାନେ ମାତୃଗର୍ଭରୁ ଷ୍ଟାର୍ଟ ହେଇଥାଏ ଏଣ୍ଡ ଇଟ୍ ଏଣ୍ଡ ଇନ୍ ଦ ଟାଇମ୍ ଅଫ୍ ଡେଥ୍। ଯେତେବେଳେ ଆମେ ମୃତ୍ୟୁ କରନ୍ତି, ଯେତେବେଳେ ଆମେ କୋଉ ବୟସରେ ଡେଥ୍ ହେଇଯାଏ, ସେ ଟାଇମ୍ରେ ବି ଆମେ କିଛି ଫିଲ୍ କରିଥାଉ। ଡେଥ୍ ତ ଏମିତି ହେଇଥାଏ, ସେଇଟା ବି ଗୋଟେ ଟାଇପ୍ର ଏଜୁକେସନ୍। ହେଲା, ଆମେ ଯୋଉ ଟାଇମ୍ରେ ଆମକୁ ଯିଏ ଟିଚର୍ ପଢ଼ାଉଛନ୍ତି ବା କ୍ଲାସରୁମ୍ ଗଭର୍ଣ୍ଣମେଣ୍ଟ ଯୋଉଠି ହଉ, ଆମ ଚାରି କାନ୍ଥରେ ଯେତେବେଳେ ପଢ଼ୁଛ ସେଟା ଏଜୁକେସନ୍ ସେଟା ବି, କିନ୍ତୁ ସେଇଟା ଶିକ୍ଷା ଯେ ଆଉ ଅଲଗା ଶିକ୍ଷା କୋଉଟା ଆମେ ପାଇବାନି ସେଟା ବି ଆମେ ଏଭ୍ରି ମୋମେଣ୍ଟରେ ଯାହା ଆମେ କିଛି ବି ଶିଖୁଛୁ ସେଇଟା ହେଲା ଏଜୁକେସନ୍। ପିମ୍ପୁଡ଼ିମାନଙ୍କ ପାଖରୁ ଆମେ କିଛି ଶିଖୁଛୁ, ଗୋଟେ କମ୍ପ୍ୟୁଟର ଲାଇନ୍ରେ ବି ଚାଲିବା, ଡିସିପ୍ଲିନ୍ ଯୋଉଟା ସାର୍ କହିଲେ, ହେଲା ଏଭ୍ରି ମୋମେଣ୍ଟରେ ଡିସିପ୍ଲିନ୍ କଲଚର୍ ମେଥଡ୍ ଆମକୁ ମାଇଣ୍ଡ ରଖିବ। ହେଲା, ବେଙ୍ଗ ତମ ପାଖରେ ଯଦି ଥିବ ତମେ କୋଉ ବି ଶିଖିବ, ବଡ଼ ବଡ଼ ରାଗ ଲାଗୁଛି ଠିକ୍ ଅଛି, ବେଳେବେଳେ ସବୁ ବଡ଼ ଲୋକମାନେ ଭାବନ୍ତି ଠିକ୍ ଅଛି ତ ଦେଖାନ୍ତୁ। ହେଲା, ସେଇଠି ଯଦି ତମେ ଚିଡ଼ିକି ହବନି, ତମେ ତାକୁ ଏଇଟା କରିବ, ସପୋଜ୍ ମୁଁ ବି ତମକୁ କିଛି ଚିଡ଼ିକି କହୁଛି, ଭାଇ ଏଇଟା ଏମିତି ବୋଲି ମୁଁ କରିବି, ସେଇଟା ତମେ ଚିଡ଼ିବ, କ'ଣ ଫରକ ପଡ଼ିବ? ଯଦି କେହି ଗୋଟେ ବଡ଼ ଲୋକ ଆମକୁ ଚିଲେଇ କହୁଛନ୍ତି, ଆଉ ଗୋଟେ କଥା, ବଡ଼ ଲୋକ କେବେ ବି ଛୋଟ ପିଲାମାନଙ୍କୁ ସେମିତି ଇଣ୍ଟେନ୍ସନାଲି ଗାଳିବେନି। ହେଲା, ଇଣ୍ଟେନ୍ସନାଲି ସେଇଟା କିଛି ଭୁଲ ଦେଖିଲେ ନିଜେ ଭଳିଆ ଭାବେ କହିବେ। ଯଦି ତମକୁ ସେଇଟା ଫିଲ୍ ହେଇଯାଉଛି କି ଆରେ ସାର୍ ମୋତେ ସାର୍ ଏଇଆ କହିଲେ, କି ମୋ ମା ଏଇଆ କହିଲେ, ମୋ ବାବା ଏଇଆ କହିଲେ, ରିଲେଟିଭ୍ସ ଏଇଆ କହିଲେ, ଫ୍ରେଣ୍ଡସ୍ ଏଇଆ କହିଲେ, ସେଠି ତାକୁ କହିବ ଦେଖ ଏଇଟା ମୁଁ କ୍ଲାସ୍ରେ ବି ବୁଝେଇ ପାରିବି, କିନ୍ତୁ ଏଠି କାହିଁ କହିବି? ତ ସବୁ କ୍ଷେତ୍ରରେ କାହାଠାରୁ ଫାଷ୍ଟ ଆମର ଶିକ୍ଷା ହେଉଛି ମା ପାଖରୁ ଶିକ୍ଷା। ମା କେମିତି ଆମେ ଚାଲିବା, ଖାଇବା, କ'ଣ କରିବା, ମାନେ ପ୍ରଥମ ଗୁଣ ହେଉଛି ଆମର ମା। ତାପରେ ଲାଇଫରେ ବହୁତ ଗୁଣ ଆସେ। ସେ ଯୋଉମାନେ କ୍ଲାସରୁମ୍ରେ ପଢ଼ୁଛନ୍ତି, ରାସ୍ତାରେ
जे केटा नो चाहे नबो पड़छ काटे आगु जे बुझ बसला आरो 10 स्कूल रे रहना एटा तमर ना ट्रेनिंग से तमे आगु जॉब करिया पे ट्रेनिंग लो माइंड सब रखियो एटा जॉब हैला जॉब पे ट्रेनिंग लो से बहुत भलो କଥା हमरो कोन ओडिसा गवर्नमेंट भलो जॉब पाउ ना लोग प्रेशर बस मु जतना प्रेशर लोके के रखु सेमे धीरे धीरे तमे सीखो सार 10% पचार हैला सार माने पूरा बसे आगु जा माइंड रात रे बसे क्वेश्चन रखो मते ए क्वेश्चन पचारे हुए तो मैं जॉब रे तुमको सुविधा मिलिबो हेल्प करिवे ता माने तुम जानि बनी बस जानि नै कि के ओटे तमरो जूनियर के ओटे सानो भाई हो रिलेटिव्स के ओटे पिला अरे मते एटा के कहले तुम जानि पर्सनल काम भी सेटा लागे सदा इलेक्ट्रिक काम तुम निजे भी करि पारे सदा होटल हमरो कोन सब टाइप अछि सारा तो सब जगह रे हमरो काम होता तो निजे भी सिखिबा तुम 10% काम सिखिबा सारा करे पछ तमे माने जते क्वेश्चन करो सारा सब ना करो सर्च करे हम अलग टाइम अलग जिनिस देखि हम सेही टाइम रे देखि अलग अलग साइड उडा देखि कोन कोन देखि तमे सारा हेल्प करते जॉब पड़े देखि कोनी तुमको माने कोन ओम चंदनस्य महापुण्य पवित्र पापनाशं सदा